ନାଇଁ ଦେଖନ୍ତୁ ଲଗାତାର ଭାବରେ ଏକ ତାରିଖ ଦିନଠୁ ଆମର ଯେଉଁଦିନ ପ୍ରଥମ ପର୍ଯ୍ୟାୟର ବିଧାନସଭା ପ୍ରାର୍ଥୀମାନଙ୍କର ଡିକ୍ଲାରେସନ୍ ହେଲା ତା ପରଠୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ମାନେ ଆମରି କର୍ମୀମାନେ ସବୁ ଆସି ପହଞ୍ଚନ୍ତି ବିଭିନ୍ନ ନିର୍ବାଚନ ମଣ୍ଡଳୀ ଯେତେବେଳେ ପହଞ୍ଚନ୍ତି ତାଙ୍କ ସହିତ ଆଲୋଚନା ବି କରୁଛୁ ଇଏ ମାନେ ଇଏ ପ୍ରତୀୟମାନ ହେଉଛି ଲାଗୁଛି ପାର୍ଟି ଜନସାଧାରଣ ଏଥର ଏଠୁ ମନସ୍ଥ କଲେଣି ଯେ ସରକାରକୁ ପରିବର୍ତ୍ତନ କରିବେ ଇଏ ଗୋଟେ ଶୁଭ ସୂଚନା ଆମ ପାଇଁ କାରଣ ଆମରି କାର୍ଯ୍ୟକର୍ତ୍ତା ସେମାନେ ଯେଉଁ ଅଳି ଅର୍ଦ୍ଦଳି କରୁଛନ୍ତି କିନ୍ତୁ ଶେଷକୁ ଭାରତ ମାତା କି ଜୟ ବନ୍ଦେ ମାତରମ୍ କହି ସଂକଳ୍ପ ନେଇକି ଯାଉଛନ୍ତି ମୋଦିଙ୍କ ହାତମୁଠାକୁ ଟାଣ କରିବେ ଏବଂ 400 ପାର କରିବାର ସ୍ଲୋଗାନ ଦେଇକି ଯାଉଛନ୍ତି ତ ନିଶ୍ଚିତ ରୂପେ ଯେତେବେଳେ ଗୋଟେ ବିଧାନସଭାରେ କାମ କଲାବେଳେ ଜଣେ ଦୁଇ ଜଣ ନେତୃତ୍ୱ ଆଶା ରହିଥାଏ ରାଜନୀତିରେ ଆଶା ରହିବା ମଧ୍ୟ କିଛି ଅସୁବିଧା ନାହିଁ ଏ ସ୍ୱାଭାବିକ ଯେ ରାଜନୀତି କରୁଛି ତାର ବିଧାୟକ ହେବା ପାଇଁ ଆଶା ଅଛି ତାର ମନ୍ତ୍ରୀ ହେବା ପାଇଁ ଆଶା ଅଛି ତାର ମୁଖ୍ୟମନ୍ତ୍ରୀ ହେବା ପାଇଁ ବି ଆଶା ଅଛି ତେଣୁ ଇଏ ଦଳ ପାଇଁ ଶୁଭ ସୂଚନା ଆପଣ ଇଏ ଅତି ଶୀଘ୍ର ହେଇଯିବ ଇଏ ମେଜର ସବୁ ସରିଛି ଇଏ ଆଉ ଟିକେ ଯେଉଁଠି ନିଜ ନିଜ ଭିତରେ ଟିକେ ଅଛି ଆଉ ଟିକେ ଆପଣ ଜାଣିଛ ଆମେ ସମସ୍ତେ ଜାଣିଛେ ଆମର କାର୍ଯ୍ୟ ପଦ୍ଧତି କ'ଣ ଆମେ ଦିଲ୍ଲୀରୁ ସିସି ବସି ତାକୁ ଡିକ୍ଲାରେସନ୍ କରେ ସିସି ବସି ଡିକ୍ଲାରେସନ୍ କରିଛି ଆଉ କିଛି କଥା ପୁଣି ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଅଛି ଅତି ସର୍ଟଲି ହେଇଯିବ ଅତି ଶୀଘ୍ର ହେଇଯିବ ନାଇଁ ଦ୍ୱନ୍ଦ୍ୱ ଆମର ଯେଉଁ କଥା କୁହାଯାଉଛି ଦ୍ୱନ୍ଦ୍ୱ ଇଏ ଦ୍ୱନ୍ଦ୍ୱ କିଛି ନାହିଁ ଆମ ଭିତରେ କେଉଁଠି ନା କେଉଁଠି କାର୍ଯ୍ୟକର୍ତ୍ତାଙ୍କ ଭିତରେ ଅଛି ଯେ ଇଏ ପାଇଲେ ଭଲ ହେବ ସିଏ ପାଇଲେ ଭଲ ହେବ ଏ ତ ସ୍ୱାଭାବିକ କଥା ଏଥିରେ କୁହନ୍ତି ଯେ ଯାହାର ସମର୍ଥକ ଥାଆନ୍ତି କୁହନ୍ତି କିନ୍ତୁ ସମସ୍ତେ ସେ ଭିତରେ ବିଶେଷ କିଛି ଅସୁବିଧା ନାହିଁ ବୋଲି ମୁଁ ଜାଣିଛି ଆଉ କୋର୍ କମିଟିରେ ପଡ଼ିକି ଆମ ନିଷ୍ପତ୍ତି ଜଣେ ଏଠି କିଏ ନିଷ୍ପତ୍ତି ନେଉନାହିଁ ତେଣୁ ଏଠି ସାମୂହିକ ନିଷ୍ପତ୍ତିର କାମ ଅଛି ଏକମାତ୍ର ପାର୍ଟି ଭାରତବର୍ଷର ଏକମାତ୍ର ପାର୍ଟି ଯାହାର ଆଭ୍ୟନ୍ତରୀଣ ଗଣତନ୍ତ୍ର ଅଛି ଏଠି ସୁଯୋଗ ଅଛି ଦେଖା କରିବା ପାଇଁ ସମସ୍ତଙ୍କୁ ଏଠି ସଭାପତି ଆଭେଲେବୁଲ୍ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ହେଉଛନ୍ତି ନ୍ୟାସନାଲ୍ ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ବୈଜୟନ୍ତ ବାବୁ ହେଉଛନ୍ତି ସବୁ ନେତାମାନେ ଆଭେଲେବୁଲ୍ ଅଛନ୍ତି ଯିଏ ଯାହାକୁ ଦେଖା କରିପାରୁଛନ୍ତି ଆଉ ଏବେ ତ ଏଠି ତ ଆଉ ଭିଡ଼ିଓ ସରକାର ଚାଲୁନି ନା ଭିଡ଼ିଓ ମୁଖ୍ୟମନ୍ତ୍ରୀ ନାହାନ୍ତି କି ଏଠି ଗୁମାସ୍ତା ନାହାନ୍ତି କି କ୍ରୀତଦାସ ନାହାନ୍ତି ଏଠି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ସମସ୍ତ ନେତା ମଧ୍ୟ ଆପ୍ରୋଚେବୁଲ୍ ଅଛନ୍ତି କାର୍ଯ୍ୟକର୍ତ୍ତାମାନେ ଭେଟୁଛନ୍ତି କର୍ମୀମାନେ ଭେଟୁଛନ୍ତି ତାଙ୍କ ଅଭିଯୋଗ କରୁଛନ୍ତି ଆପଣମାନେ ସାମ୍ନାରେ ଦେଖୁଛନ୍ତି ଏଠି ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ କିଛି କିଛି ବନ୍ଧୁମାନେ ଆସୁଛନ୍ତି ଆଉ ତାଙ୍କୁ ଏଠି ଏଠି ପୁଣି ତାଙ୍କର ଅଭିଯୋଗ ତାଙ୍କ ଆପତ୍ତି ଜଣାଉଛନ୍ତି ଆପଣମାନଙ୍କ ସାମ୍ନାରେ ଆଲୋଚନା କଲୁ ଆମର କିଛି ଲୁଚା ନାହିଁ କି ଭିଡ଼ିଓ ନାହିଁ ସବୁ ଓପନ୍ ଆପଣମାନଙ୍କ ସାମ୍ନାରେ ଗଲେ ଆପଣମାନେ ଯଦି ତାଙ୍କୁ ପଛକୁ ଯାଇକି ପୁଣି ତାଙ୍କୁ ପଚାରିବେ ତାଙ୍କ ମତ ଦେବେ ସେ ଗଣତନ୍ତ୍ରରେ ପୁରା ମତ ଦେବାର ଅଧିକାର ଆମ ସମ୍ବିଧାନ ଦେଇଛି ତେଣୁ ସେ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ସବୁ ହେଉଛି କିନ୍ତୁ କେଉଁଠି ଆଉ ଭିଡ଼ିଓ ମୁଖ୍ୟମନ୍ତ୍ରୀ ନାହାନ୍ତି କି ଗୁମାସ୍ତା ନାହାନ୍ତି କି ଏଠି କ୍ରୀତଦାସ ନାହାନ୍ତି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।